हाय फ्रेंड माने केमिति अछन समस्त आशा करछि आपण माने बहुत भले थिबे। आज जेहेतु सोमवार हेतिला साधा साधा तरकारी पुणी बिना आलू दळा सहित जेते तरकारी हेतु टिके आलू दळा न हेले काहाकू भी रुचेनी। जे बड़ हो कि सान हो मते तो आलू दळा छोट बेलू फेवरेट। ସେଥିପାଇଁ କିଛି ସିଝା ଆଳୁ ନେଇଯାଇଥିଲି ଆଜି। ତାପରେ ଶୁଖିଲା ଲଙ୍କା ଭଜା ରସୁଣ ଟିକେ ଭାଜି ଦେଇଥିଲି, ତାକୁ ଲୁଣ ସହିତ ଭଲସେ ଦଳି ଦେଇଥିଲି। ତାପରେ ଆଳୁକୁ ସେଥିରେ ଗୋଳେଇ ଦେଇଥିଲି। ଶେଷରେ କଞ୍ଚା ସୋରିଷ ତେଲ ଦେଇ ତାକୁ ଭଲସେ ଗୋଳେଇ ଗୋଟେ ଗୋଟେ ଗୋଲା କରିଦେଇଥିଲି। ମୋର ମନେ ଅଛି ଛୋଟବେଳେ ମୋ ମା ଏମିତି ଗୋଲା କରି ସମାନ ଭାଗ କରିଦିଏ ମୋ ନନାକୁ ଆଉ ମୋତେ। ତଥାପି ମୋ ନନା ମୋ ଭାଗରୁ ଖାଇଦିଏ, ଶେଷରେ ବସି ମୁଁ କାନ୍ଦେ। କିନ୍ତୁ ଯେହେତୁ ଆଜି ମୋ ନନା ନାହିଁ ସେ ତ ମୁଁ ସବୁ ଏକା ବସି ଖାଇବି। ଭାତ ନେଇଯାଇଥିଲି, ଟିକେ ସେଥିରେ ଘିଅ ପକେଇ ଦେଇଥିଲି। ତାପରେ ଆଳୁ ଦଳାକୁ ଭାତ ଆଉ ଘିଅ ସହିତ ଖାଇ ଦେଇଥିଲି, ଯାହାର କମ୍ବିନେସନ୍ ମୋତେ ବହୁତ ପସନ୍ଦ। ଦୟାକରି ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁତ ସାରା ପ୍ଲିଜ୍ କରିବେ।